Hello dear student, welcome to Good ଭାଇ ପାଠଶାଳା। ଆଶା କରୁଛି ସମସ୍ତେ ଭଲରେ ଥିବ। ଦଶମ ଶ୍ରେଣୀକୁ ଆସିଗଲ, ବର୍ତ୍ତମାନ ତୁମର କାମ କେବଳ ପାଠପଢ଼ା ହେବା ଦରକାର, କାରଣ ଆମକୁ ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷାରେ 95% ଟାର୍ଗେଟ୍ ଯେଉଁ ଆମର ଅଛି, ତାକୁ ପୂରଣ କରିବାର ଅଛି ନା। ତ ସମସ୍ତେ ମାଇଣ୍ଡରେ ଭର୍ତ୍ତି କରିଦିଅ କି ଆମେ 95% ଏବୋଭ୍ ଆମେ ଆଣିବୁ ବୋର୍ଡ଼ ପରୀକ୍ଷାରେ। ତ ସୋ ଆଜିର ଏଇ ଭିଡ଼ିଓରେ ମୁଁ ଆଣିବାକୁ ଯାଉଥିବା ଅନଲାଇନ୍ ସମର୍ କୋର୍ସ ବିଷୟରେ ସମ୍ପୂର୍ଣ୍ଣ ଡିଟେଲ୍ସରେ କହିବି। ତ ଚାଲ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଦେଖ, ଆମର ଏଇ ସମର୍ କୋର୍ସ 30 ଦିନିଆ ରହିବ। Class 10 summer course, summer course ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ହିଁ ହେବ। ତାପରେ ସେକେଣ୍ଡରେ, ସମର୍ କୋର୍ସ ସମ୍ପୂର୍ଣ୍ଣ ମାଗଣା ରହିବ। ଯେହେତୁ ୟୁଟ୍ୟୁବ୍ ଚ୍ୟାନେଲରେ ହେବ, ସମ୍ପୂର୍ଣ୍ଣ ମାଗଣା ରହିବ, କିଛି ବି ଫିସ୍ ଆପଣମାନଙ୍କୁ ଲାଗିବ ନାହିଁ। ଏଇଟା ହେଉଛି ସବୁଠୁ ବଡ଼ ଫାଇଦା। 30 ଦିନ ପର୍ଯ୍ୟନ୍ତ କ୍ଲାସ୍ ହେବ, କିଛି ବି ଫିସ୍ ଲାଗିବ ନାହିଁ। ତ ନିଜର ସାଙ୍ଗସାଥିମାନଙ୍କୁ ଜଣେଇଦେବ ଯେ ସାର୍ ଏମିତି ଅନଲାଇନ୍, ଗୁଡ଼ୁ ଭାଇ ଏମିତି କରୁଛନ୍ତି, ଅନଲାଇନ୍ ସମର୍ କୋର୍ସ ବାହାର କରୁଛନ୍ତି, ତ ତୁମେ ଯାଇକି ସେଇଠି ଜଏନ୍ ହୁଅ ବୋଲି କହିବ। ଓକେ, 95% ଟାର୍ଗେଟ୍ ଆମକୁ କହିଦେଇଛି ଆଗରୁ। ଯେଉଁ ପିଲାମାନେ 95% ଟାର୍ଗେଟ୍ରେ ପାସ୍ ହେବାକୁ ଚାହୁଁଛ, ତାହେଲେ ତମେ ଗୁଡ଼ୁ ଭାଇ ପାଠଶାଳା ସହିତ ଯୋଡ଼ି ହେଇକି ରହିବାକୁ ପଡ଼ିବ ହିଁ ପଡ଼ିବ। ତ ଚାଲ, ଆମର ବେନିଫିଟ୍ସ ଗୁଡ଼ାକ ଦେଖିବା। ତୁମର କିଛିଟା ପ୍ରଶ୍ନ ଥିଲା କି ଆମେ ଦଶମରେ କେମିତି ପଢ଼ି 95% ଆଣିପାରିବୁ, ଆମ ପାଇଁ ପ୍ଲାନ୍ କେମିତି ରହିବ, ଦୈନିକ କେତେ ଘଣ୍ଟା ପଢ଼ିବୁ, ଏସବୁ ପାଇଁ ଆଦୌ ଡର ନାହିଁ, କାରଣ ମୁଁ ତୁମକୁ ଏଇ ସମର୍ କୋର୍ସରେ ସବୁ କିଛି କହିଦେବି। ମାନେ ସବୁ କିଛି, ଏଇ ସମର୍ କୋର୍ସରେ ତୁମକୁ ଏମିତି କିଛି କହିବି, ମାନେ ପୁରା ବର୍ଷ ଯାକର ରୋଡ଼ ମ୍ୟାପ୍ ତୁମକୁ ଦେଇଦେବି। ତା ବାଦେ ତୁମକୁ ବିଭିନ୍ନ ପ୍ରକାର ବେନିଫିଟ୍ସ ବି ଦେବି। କେମିତି ପଢ଼ିବ, କେଉଁ ବି କେଉଁ ମାସ ଭିତରେ କେଉଁ ବିଷୟ ତକ ସରିଥିବା ଦରକାର, ସିଲାବସ୍ ସିଷ୍ଟମ୍ ବି ତୁମକୁ କହିଦେବି ଏଇ ସମର୍ କୋର୍ସରେ। ଚାଲ, ଆଗକୁ ଯିବା। ତ ଏଇଟା ହେଉଛି ଲାଷ୍ଟ। ଦେଖ, ସମର୍ କୋର୍ସରେ କ'ଣ କ'ଣ ରହିଛି? ଆମ ସମର୍ କୋର୍ସରେ କ'ଣ କ'ଣ ରହିଛି? ଦଶମରେ କେମିତି ପଢ଼ନ୍ତି ତାହା ବି ଜାଣିବା। Full road map, full road map ଦେବି। ଯେମିତି କହିଥିଲି ତୁମକୁ, ଫୁଲ୍ ରୋଡ଼ ମ୍ୟାପ୍ ଦେବି ତୁମକୁ ଏଇ ସମର୍ କୋର୍ସରେ। ତାପରେ ଦଶମରେ ଯେଉଁ ବିଷୟ ଇମ୍ପୋର୍ଟାଣ୍ଟ, ତାକୁ କେମିତି ସାରିବା। ଏଇ ଯେଉଁ ବିଷୟ ଇମ୍ପୋର୍ଟାଣ୍ଟ ଦଶମ ଶ୍ରେଣୀରେ, ସେଇ ବିଷୟ ଗୁଡ଼ାକୁ ଆମେ ଏଇ ସମର୍ କୋର୍ସରେ ହିଁ ସାରିବା। ତାପରେ ଟାଇମ୍ ଟେବୁଲ୍ ବନେଇବା। ଆମେ ଡେଲି ଦୈନିକ କେତେ ଘଣ୍ଟା ପଢ଼ିବୁ, ଏସବୁ ଟାଇମ୍ ଟେବୁଲ୍ ବନେଇବା, ଟାଇମ୍ ଟେବୁଲ୍ ବନେଇବା। ତାପରେ ରିଭିଜନ୍ ଫର୍ମାଟ୍। ଏଇ ରିଭିଜନ୍ ଫର୍ମାଟ୍, ମୋ ପାଖରେ ଗୋଟେ ଏମିତି ରିଭିଜନ୍ ଫର୍ମାଟ୍ ଅଛି ଯେଉଁଟାକି ତୁମକୁ, don't ବି ଘବରା, ଓକେ, don't ବି ଘବରା, ତୁମକୁ ମାନେ ପରୀକ୍ଷା ସମୟରେ ଡର ବି ଲାଗିବନି। ମୁଁ ଏମିତି ରିଭିଜନ୍ ଫର୍ମାଟ୍ ଦେବି, ମାନେ ତୁମେ ଆଜି ଯାହା ପଢ଼ିଛ, ସବୁଦିନ ପାଇଁ ମନେ ରହିବ, ଜୀବନ ସାରା ପର୍ଯ୍ୟନ୍ତ ମନେ ରହିବ। ତ ପିଲାମାନେ, ଏତିକି ଥିଲା ଆମର ସମର୍ କୋର୍ସ ବିଷୟରେ। ସମର୍ କୋର୍ସର ଡେଟ୍ ରିଭିଲ୍ ମୁଁ ଆଗାମୀ ଭିଡ଼ିଓରେ କରିବି। ତ ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ। ପୁଣି ମିଳିବା ଆଉ ଏକ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବାଏ।